ରାଜ୍ୟରେ ଆଳୁ ଦର ଆକାଶ ଛୁଆଁ। ଗତ 4-5 ଦିନରେ ଆଳୁ କିଲୋ ପିଛା 45-50 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ପନିପରିବା ଦର ବଢିଥିବା ବେଳେ ଆଳୁ ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ଭାରି ବାଧିଛି। ରାଜ୍ୟ ସରକାର ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଅଛି ବୋଲି ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। କେବଳ ଓଡ଼ିଶା ନୁହେଁ, ଭାରତର ଅନେକ ରାଜ୍ୟରେ ଆଳୁ ଦର ଉପରମୁହାଁ ହୋଇଛି। ପ୍ରତିକୂଳ ପାଗ ଯୋଗୁଁ ଭାରତରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ଭଳି ପ୍ରମୁଖ ଆଳୁ ଉତ୍ପାଦନ ରାଜ୍ୟରେ ବି ଏଥର ଅମଳ ପର୍ଯ୍ୟାପ୍ତ ହୋଇନାହିଁ। ନିଅଣ୍ଟିଆ ପରିସ୍ଥିତି ସହ ଉଚ୍ଚ ଦର କେନ୍ଦ୍ର ସରକାରଙ୍କ ସମସ୍ୟା ବଢ଼ାଇଛି। ତେଣୁ ପଡ଼ୋଶୀ ଭୁଟାନରୁ ଆଳୁ ଆଣିବାକୁ ବିଚାର କରୁଛନ୍ତି ସରକାର। ଭୁଟାନ ସମେତ ଅନ୍ୟ ଦେଶରୁ ଆଳୁ ଆମଦାନୀ ପାଇଁ ସରକାର ବ୍ୟବସାୟୀମାନଙ୍କୁ ଅନୁମତି ଦେଇପାରନ୍ତି। ବିଶ୍ୱରେ ଆଳୁ ଉତ୍ପାଦନରେ ଚୀନ ପରେ ଭାରତର ସ୍ଥାନ ଦ୍ୱିତୀୟ। ଘରୋଇ ବଜାରରେ ଅଭାବ ଦେଖାଦେଲେ ଭାରତ ସାଧାରଣତଃ ଭୁଟାନ, ନେପାଳ କିମ୍ବା ବ୍ରାଜିଲ ଓ ମୋଜାମ୍ବିକରୁ ଆଳୁ ଆମଦାନୀ କରିଥାଏ। ଏଥର ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ଖରାପ ପାଗ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଚାଷ। ଏଥିଯୋଗୁଁ ଆଳୁ ଦର ହୋଇଛି ଆକାଶ ଛୁଆଁ। କିଛି କୃଷିବିତ୍ଙ୍କ ଆକଳନ ଅନୁସାରେ ଅକ୍ଟୋବର ଯାଏଁ ଆଳୁ ଦର ସ୍ୱାଭାବିକଠାରୁ ଅଧିକ ରହିବ। ଅନେକ ବୃହତ୍ ଚାଷୀ ଓ ବେପାରୀ ଆଗକୁ ଆହୁରି ଦର ବୃଦ୍ଧି ଅନୁମାନ କରି ଆଳୁ ମହଜୁଦ କରି ରଖୁଛନ୍ତି। ଏଥର ଶୀତଳ ଭଣ୍ଡାରଗୁଡ଼ିକରେ ମଧ୍ୟ ଆଳୁ ଲୋଡିଂ କମ୍ ହୋଇଥିବା ଟ୍ରେଡ୍ ଏକ୍ସପର୍ଟମାନେ କହିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରଣାଳୟର ଆଗୁଆ ଅନୁମାନ ଅନୁସାରେ ଏ ବର୍ଷ ଆଳୁ ଉତ୍ପାଦନ ପାଖାପାଖି 58.99 ମିଲିୟନ୍ ଟନ୍ ହେବ। ଯାହାକି ଗତ ବର୍ଷଠାରୁ କମ୍। ଗତ ବର୍ଷ 60.14 ମିଲିୟନ୍ ଟନ୍ ଆଳୁ ଉତ୍ପାଦନ ହୋଇଥିଲା। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଆଳୁ ଫସଲ ରୋଗ ପ୍ରଭାବିତ ହେବ ବୋଲି କେନ୍ଦ୍ରୀୟ ଆଳୁ ଗବେଷଣା ପ୍ରତିଷ୍ଠାନ ଚାଷୀମାନଙ୍କୁ ଚେତାବନୀ ଦେଇଥିଲା। ଆଳୁ, ପିଆଜ ଓ ଟମାଟର ଦର ବଢ଼ିଥିବାରୁ 9.4%କୁ ବୃଦ୍ଧି ପାଇଛି ଖାଦ୍ୟ ମୁଦ୍ରାସ୍ଫୀତି। ଗତବର୍ଷ କେନ୍ଦ୍ର ସରକାର ବିନା ଲାଇସେନ୍ସରେ ଭୁଟାନରୁ ଏ ବର୍ଷ ଜୁନ୍ ଯାଏଁ ଆଳୁ ଆମଦାନୀ ପାଇଁ ଅନୁମତି ଦେଇଥିଲେ। 2022-23 ଆର୍ଥିକ ବର୍ଷରେ ଭାରତ 1.2 ମିଲିୟନ୍ ଆମେରିକୀୟ ଡଲାରରେ ନୂଆ ଆଳୁ ବିଦେଶରୁ ଆମଦାନୀ କରିଥିଲା। ଆଳୁ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହି ମଧ୍ୟ ବିଦେଶରୁ ଆଳୁ ଆମଦାନୀ କରୁଛି ଭାରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।